ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ ମହାନ୍ତି କୃଷି ଫାର୍ମ ଉଦ୍ୟୋଗକୁ ଆଉ ଥରେ ସ୍ୱାଗତ। ଆସନ୍ତୁ ଯିବା ଆଜି ଆମ କ୍ଷେତ ବୁଲିବାକୁ। ଏଇ ସନ୍ଧ୍ୟା ଟାଇମ୍ ରେ କ୍ଷେତ ବୁଲିଲେ ଗୋଟେ ଅଲଗା ମୌସୁମୀ ଲାଗେ, ଅଲଗା ଗୋଟେ ନ୍ୟାଚୁରାଲ୍ ପବନ। ଯାହା ତ ଆପଣଙ୍କ ବିଜନେସ୍ କରିବେ କରିବେ, କ୍ଷେତରୁ ଗୋଟେ ଅଲଗା ପରିବେଶ ଲାଗେ। ଦେଖନ୍ତୁ, ଆମର ପାଣି ପଡ଼ିଛି, ପୁରା ପାଣି ମଡ଼ା ଚାଲିଛି ବର୍ତ୍ତମାନ ଜହ୍ନି ବଗିଚାରେ। ଆପଣ ଯାହା ବେପାର କରିବେ, ବିଜନେସ୍ କରିବେ, ଆପଣଙ୍କୁ ଯାହା ସେ ଉନ୍ନତି ହେବ। କିନ୍ତୁ ସନ୍ଧ୍ୟା ଟାଇମ୍ରେ ଯେଉଁ ଖରା ଦିନ କାଳ ସନ୍ଧ୍ୟା ସମୟ ଟିକେ କ୍ଷେତ ଟିକେ ବୁଲି ଆସିବେ ନା, ଯଦି ସେ ବଗିଚା ଫାର୍ମିଂ ଭିତରେ ଘଣ୍ଟେ ଖଣ୍ଡେ ବସିବ ନା, ସେ ଏସି କ'ଣ, ଏସିର ଚାରିଗୁଣା। ଏସି ତ ମଣିଷ କୃତ, ଇଏ ଭଗବାନଙ୍କ କୃତ ଥଣ୍ଡା। ଏଠି ଯେଉଁ ଆପଣ ଯେଉଁ ସ୍ମୃତି ଅନୁଭବ କରିବେ, ଯେଉଁ ଫିଲିଂଟା ଅନୁଭବ କରିବେ, ସେ ଆପଣଙ୍କର ଏସି ବି କିଛି କାମ ନୁହେଁ। ଏସି ବି ଆହୁରି ଥଣ୍ଡା ଜଳବାୟୁ, ମୁକ୍ତ ଜଳବାୟୁ, ଶୁଦ୍ଧ ଜଳବାୟୁ ପାଇବେ ଏବଂ ଆପଣଙ୍କର ମନରେ ଯେତିକି ଦୁଃଖ କଷ୍ଟ ଥିବ, ସେ ବି ଦୂର ହୋଇଯିବ। ମାନେ ଯଦି ଖାଲି କ୍ଷେତଟା ବୁଲିବେ ନା, ଆପଣଙ୍କ ଖାଲି ଚାଷୀର ପେଟ ପୁରିଯାଏ। ଚାଷୀ ତା'ର କରିଥିବା ଯେଉଁ କଷ୍ଟକୁ ତାର ତା କ୍ଷେତ ବୁଲି ତା ଦୂର ହୋଇଯାଏ। ସେ ଜାଣିଛି ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି, କେତେ ଟଙ୍କା ପାଇବି ନ ପାଇବି ସେ ଜାଣିନି। କିନ୍ତୁ ଯଦି ସନ୍ଧ୍ୟା ସମୟରେ ପାଣି ଚାଲିଥିବ, ସେ ତା କ୍ଷେତ ଟିକେ ବୁଲିଯାଏ ନା, ତା ମନ ଉପରେ ଶାନ୍ତି ହେଇଯାଏ। ସେ କ୍ଷେତ ଦେଖିକିନା ତା ମନ ଖୁସି ହେଇଯାଏ। କାରଣ ସେଇଥିପାଇଁ ଆମର କହିଛନ୍ତି ସୁଭାଷ ଚନ୍ଦ୍ର ବୋଷ, ଜୟ ଯବାନ ଜୟ କିଷାନ। ଦେଶର ଦୁଇ ଜଣ ବ୍ୟକ୍ତି ଦେଶକୁ ବଞ୍ଚଉଛନ୍ତି। ଜଣେ ହେଲା ଯବାନ, ସୀମା ଜଗୁଛନ୍ତି, ଆଉ ଜଣେ ହେଲା ସମସ୍ତଙ୍କ ମୁହଁରେ ଖାଦ୍ୟ ଦେଉଛି। କିଏ ନା ଚାଷୀ। ଜୟ ଯବାନ ଜୟ କିଷାନ। କିଷାନ, କିଷାନ ମାନେ କେତେ ପରିଶ୍ରମ କରି ଚାଷ ଦେଉଛି, କିନ୍ତୁ ସେ ସେଇ କିଷାନ, ସେ କିଷାନକୁ ସେଇଥିପାଇଁ ସମସ୍ତେ ମହାନ ବୋଲି କହିଛନ୍ତି। ସେ ଚାଷୀ ତା'ର ପରିଶ୍ରମର ଫଳକୁ ଅପେକ୍ଷା କରିଥାଏ। ସେ ତା'ର ଯେତେବେଳେ ସନ୍ଧ୍ୟାବେଳେ କ୍ଷେତରେ ବୁଲିଯାଏ ନା, ତା ମନ ପୁରା ଖୁସି ହେଇଯାଏ। ଦେଖନ୍ତୁ, ଏଇ ଆମ ଫାର୍ମିଂ ବଗିଚାର ଫାର୍ମ। ଏଇ ଦେଖନ୍ତୁ ଭେଣ୍ଡି ବିଲ ବଗିଚା, ଭେଣ୍ଡି ବଗିଚା ବହୁତ ବଡ଼ ଏରିଆ। ହଁ ହଁ ଆରେ ଫାର୍ମିଂ କରିଛି, ଭଲ ଫାର୍ମିଂ, ବହୁତ ବଢ଼ିଆ ଫାର୍ମିଂ ହେଇଛି। ଦେଖନ୍ତୁ, ବଢ଼ିଆ ଫାର୍ମିଂ ହେଇଛି। ଦେଖନ୍ତୁ, ବଗିଚା ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି। କାରଣ ଏଇଟା ମୋର ବଗିଚା, ଏଇଟା ଆକ୍ଚୁଆଲି ମୋର ପେସା ବଗିଚା ନୁହେଁ, ଇଏ ମୋତେ ଗୋଟେ ପାର୍ଟ ଟାଇମ୍ ଜବ୍। ମୋତେ ଯେତେ ଖୁସି ଲାଗେ, ଭଲ ଲାଗେ, ଯେତେବେଳେ ମନେ ମନେ ଫ୍ରି ପାଇଁ ମୁଁ ମୋର ଟିକେ ବଗିଚା ଭିତରକୁ ପଳେଇ ଆସେ। ଗୋଟେ ପାର୍ଟ ଟାଇମ୍ ଜବ୍, ମାନେ ପାର୍ଟ ଟାଇମ୍ ଟାଇମ୍ଟା ଇନଭେଷ୍ଟ କରିବି, ମନଟା ଗୋଟେ ଫ୍ରି କରିବା ପାଇଁ ମୁଁ ଆସେ ମୋ ବଗିଚା କ୍ଷେତରେ ଟିକେ ବସି ପଡ଼େ, ଟିକେ ପାଣି ଫାଣି ଦିଏ। ମୋର ମାନେ ଏତେ ମୋତେ ଫ୍ରି ଲାଗେ, ଏତେ ଫ୍ରେଶ୍ ଲାଗେ, କାମ କରିବା ମାଇଣ୍ଡଟା ଆହୁରି ବଢ଼ିଯାଏ ଯାଏ। ସେଥିପାଇଁ ଆପଣମାନେ ନିଶ୍ଚୟ ନିଜ ଘର ପାଖରେ ଜାଗା ଟିକେ ଟିକେ ପଡ଼ିଥିବ, ଜାଗା ବଳିଥିବ, ତାକୁ ୱେଷ୍ଟେଜ୍ ନ କରିକିନା ଅନ୍ତତଃ ନିଜ ପାଇଁ ଦୁଇଟା ଗଛ ଲଗାନ୍ତୁ, ପନିପରିବା ଚାଷ କରନ୍ତୁ। ଦେଖନ୍ତୁ, ସେ ଚାଷ ଭିତରେ, ପନିପରିବା ଭିତରେ ଆସି ଟିକେ ସମୟ ଅତିବାହିତ କରନ୍ତୁ। ଦେଖିବେ ଆପଣଙ୍କୁ କେତେ ଭଲ ଲାଗିବ, କେତେ ଖୁସି ଲାଗିବ। ଆଉ ଦେଖିଲେ ତ ଏଇ ଆମ ଫାର୍ମ ଦେଖିଲେ, ବଢ଼ିଆ ଫାର୍ମ ଦେଖିଲେ। ଆସନ୍ତୁ, ରହିଲି।